देखला पामा फुलमा देखला दे बापो फोन कर होउची जुद्ध पथि कला हे मा जगतजननी को दुपारु ए मला पुओ कु हते फेरि न पाइछि आइ ठाकुरे कोइ दियो ठाकुरे कृपारु बेनी जन कुरे आइ ठाकुरे कोइ दियो मत हो से ताहि जबो हे ठाकुरे संसारे नानी आइ ठाकुरे कोइ दियो मत हो से ताहि जबो हे ए हामी सुख ताउ दुनिया रे आउ कोराई हामी पुत्र उभय दे ओटे मारो आगे ये कोइले स्वामी ससुर स्वामी आ पुत्र को पाई माजे आनंद हेची मां दुर्गा को शक्तिमय को जो तुआदी कटा पहुंचेगी पाई भला किए तुम्हें बोली पूरी रात में पूछले ठाकुरे कोइ दियो मत हो से ताहि जबो हे बोला बोली ना पूरी परिचय देले ठाकुरे आज तो होइले पूरी एक रात फुलवादे राजरानी उचिबान ए हाउ एना देखे डाको मत के डाकियो ना डाकटको नै आउरो घंटा अछि ना आउ ना ना आउ घंटे घंटे तो पूरा पूरा औ पंडित मंडली आउ नाही पहिले कोण आहे कॉमेडी ये ड्यास अंदर भाषा केचरा मामाने बच्चन एली को आमे मोर बरिसिए आगे आइए गणपता बोले तो मोर पदारी मुन्ना से तो मोर आते तुम्हें के যদি তে পরিচয় দউছো সারা ভয় আছে ফুল মা কাদমিনী কু আগে ঢকাই আনিলে ফুল মা কু পচারে তুমি কে নাম সুপ্রতা কন্যা হচ্ছে ফুল মা কাদমিনী পচা তুমি কে নাম সুপ্রতা কন্যা হচ্ছে ফুল মা দুই গোটি ফুল মারু কিয়ে সে ফুল মা यथिरे में सत में करो खातोमा कातमेनी कोकी मुहकी पुलमा पुलमा कोकी मुहकी पुलमा प्रकृति पुलमा किए परिचय देव मोर राजरानी
ପୂଜା କରିଛି ସେ କହୁଛି ମୁଁ ତୁମକୁ ମନ ପ୍ରାଣରେ ବହୁତ ପୂଜା କରିଛି ଆଉ ସଂକେତ ନିଜ ଅଙ୍ଗୁରୀୟ ରାଜାଙ୍କୁ ଦେଖାଇ ନିଜ ପରିଚୟ ଦେଲା ନିଜ ଅଙ୍ଗୁରୀୟ ଦର୍ଶନ କରି ରାଜା ଚମକି ପଡ଼ିଲେ ଭଲା ସମ୍ମୁଖରେ ନିଜର ଅଙ୍ଗୁରୀୟ କି ନିଜର ମୁଦ୍ରିକା ନାମାଙ୍କିତ ମୁଦ୍ରିକା ତୁ ଆଜ୍ଞା ପୂର୍ଣ୍ଣମା ଦେଖାଇ ଏ ରାଜା କ୍ରୋଧାନ୍ୱିତ ହୋଇ କହିଲେ ଶୁଣି ଦେବ ଶୁଣି ପାଇବ କାଦମ୍ବିନୀ କର ଯୋଡ଼ି ଫୁଲ ମାଦେ ବୋଇଲା କାହିଁକି ଯାହା ଯୋଗୁଁ ପାଇଲି ସ୍ୱାମୀ ଆଉ ପୁତ୍ର ମୋଦି ସହସ୍ର ହତ୍ୟା କରିଥାନ୍ତି ପୁତ୍ରକୁ ସ୍ୱାମୀକୁ ପାଇଥାନ୍ତି କିନ୍ତୁ ପୁତ୍ର ପାଇ ନଥାନ୍ତି ଯେତେବେଳେ ମୋ ପ୍ରେମର ସଖୀ ଯୋଗୁଁ ଆଜି ପୁଅ ପାଇଲି ମୋ ସ୍ୱାମୀକୁ ପାଇଲି ହେ ପ୍ରାଣନାଥ ହେ ଅଭାଗିଲ ଦୈନି ଘେନା କର ମୁଁ ଯଦି ଆପଣଙ୍କ ପ୍ରଥମ ରାଣୀ ହେଲି ପ୍ରଥମ ପତ୍ନୀ ହେଲି ଇଏ କାଦମ୍ବିନୀ ହଉ ତୁମର ଦ୍ୱିତୀୟ ପ୍ରାଣ ଧନୀ ଆଉ କୁମର ମଣିରେ
ଆଗରୁ ଯୋଉ ନୂଆ ନୂଆ ଖଣ୍ଡି ଆସିବ ଆଗରେ ସାତୁ ସାତୁ ପିନ୍ଧିବେ ତାପରେ ବୋହୁ ପିନ୍ଧିବେ ବର୍ତ୍ତମାନ ଆଗରୁ ବୋହୁ ପିନ୍ଧିବ ତା ପାଟେ ଇଏ ଓଲଟା ଯୁଗ ସକାଶେ ଲୋକମାନେ ଓଲଟା କଥା ଶିଖିଗଲେଣି ମଣିଷକୁ ଭଲ ଅପ୍ରିୟ ସତ କଥା କହିବ ନା ଯଦି ଅପ୍ରିୟ ସତ କଥା କହିବ ତାହେଲେ ବଡ ମନେ କରନ୍ତୁ ଗୋଟିଏ ପୁଅ ଗୋଟିଏ ଝିଅ କମେଣ୍ଟ ମାରୁଛି ଜଣେ ତାକୁ କହିଲା ବାହାର ବାହାର ବଢିଆ ସେଟା ତା ପାଇଁ 500-300 ଟଙ୍କା ଖର୍ଚ୍ଚ କରିଦେଇପାରେ ଯଦି ବାଧାଟା ହେ ତୁ କାହା ପୁଅ ତ ବଂଶପରା କର ଇଏ ଖରା କଥା ସେ କହିବ ଦେଖିନି କୋଉଟା ଠିକ ତାହେଲେ ଅପ୍ରିୟ ସତ କଥା କହିଲେ ଆଗେ ମଣିଷ ମରିବ ନାଦର ପାଇବ ଏ ପାଲାରୁ ବହୁତ ଭଲ କଥା ଶିକ୍ଷା ସତ୍ୟ ବି କେହି ପାଲାକୁ ଉପଭୋଗ କରୁନାହାନ୍ତି ଖାଇଦେଲେ ପଳେଇବେ ଜାଣିଯିବ କେତେ ଶିକ୍ଷା କେତେ ଭଲ କଥା ଏଇ ପାଲାରୁ ମିଳେ ଆଉ ଯାତ୍ରା ଫେରେ ଆପଣ ଦେଖନ୍ତୁ ପାଲାକୁ ଏକ ସାଙ୍ଗରେ ପୁଅ ବୋହୂ ଶାଶୁ ଶ୍ୱଶୁର ସ୍ୱାମୀ ଏକ ସାଙ୍ଗରେ ଉପଭୋଗ କରିବେ ଆପଣ ଯୋଉ ନେକଟେ ଯାତ୍ରା ହଉଛି ଏକ ସାଙ୍ଗରେ ଦେଖିବେ ଯିଏ ଦେଖୁଛନ୍ତି ସିଏ ହଉ ତୁମେ ଆସ ଏବେ ପୁଣି ଥରେ ବଡ଼ କୁଆର ଲଗାଇବା ବୁଝେଇ ଦେବା ଦରକାର ନା ଆସିବ সে তো ছড়াইছে মনর ফুল